ପ୍ରେଗନେନ୍ସି ସମୟରେ ଭୁଲରେ ବି ଖାଆନ୍ତୁ ନାହିଁ ଏହି ତିନୋଟି ଜିନିଷ। ତ ସାଙ୍ଗମାନେ, କ'ଣ ଆପଣମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଆପଣଙ୍କ ଘରେ କେହି ପ୍ରେଗନେଣ୍ଟ ଅଛନ୍ତି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ନମ୍ବର 1ରେ ହେଲା କଞ୍ଚା କିମ୍ବା ଅଧା ପାଚିଥିବା ଅମୃତଭଣ୍ଡା। ଆକୁ କେବେ ବି ଖାଆନ୍ତୁ ନାହିଁ ଆପଣମାନଙ୍କର ଗର୍ଭାବସ୍ଥାରେ। ଏଥିରେ ଲାଟେକ୍ସ ଥାଏ, ଯେଉଁଟାକି ଗର୍ଭାଶୟର ସଂକୋଚନ ବଢ଼ାଇ ଗର୍ଭପାତର କାରଣ ହୋଇପାରେ। ସେଥିପାଇଁ ପ୍ରେଗନେନ୍ସି ସମୟରେ ଅମୃତଭଣ୍ଡାକୁ ଆଭଏଡ଼ କରନ୍ତୁ। ତ ଦ୍ୱିତୀୟରେ ହେଲା ଚା କିମ୍ବା କଫି। ଯଦି ଆପଣମାନେ ଅଧିକ ପରିମାଣରେ ଚା କିମ୍ବା କଫି ପିଅନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ହାନିକାରକ ହୋଇପାରେ। ଚା ଏବଂ କଫିରେ କାଫେନ୍ ଥାଏ ଆଉ ଶରୀରରେ ଅଧିକ ପରିମାଣରେ କାଫେନ୍ ହୋଇଗଲା ପରେ ସେ ଗର୍ଭସ୍ଥ ଶିଶୁର ଓଜନ କମାଇବାରେ ସାହାଯ୍ୟ କରେ, ଯେଉଁଟାକି ଆପଣଙ୍କ ପାଇଁ ଆଦୌ ଠିକ୍ ନୁହେଁ। ନମ୍ବର 3ରେ ହେଉଛି ବାସି ଖାଦ୍ୟ କିମ୍ବା ଯେଉଁଟା ଅଧା କଞ୍ଚା ଥିବା ଅଣ୍ଡା କିମ୍ବା ମାଂସ, ଯେଉଁଟାକି ଭଲସେ ସିଝି ନଥିବ। ଏଗୁଡ଼ାରେ ବ୍ୟାକ୍ଟେରିଆ ଥାଏ ଆଉ ଏଇଟା ଇନଫେକ୍ସନ୍ କରାଇବାରେ ବହୁତ ସାହାଯ୍ୟ କରେ। ସେଥିପାଇଁ ଏଗୁଡ଼ାକୁ ପ୍ରେଗନେନ୍ସିରେ ଆଭଏଡ଼ କରିବା ହିଁ ଠିକ୍। ତାହେଲେ ସାଙ୍ଗମାନେ, ଏହି ସବୁ ତିନୋଟି ଜିନିଷ ଆପଣମାନେ ପ୍ରେଗନେନ୍ସିରେ କେବେ ବି ଖାଇବା ଉଚିତ ନୁହେଁ। ନିଜର ଏବଂ ନିଜର ଗର୍ଭସ୍ଥ ଶିଶୁର ଯତ୍ନ ନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।